ସରିନି ସମୟ ନାହିଁ ଶେଷ ମୋର କାହାଣୀ ଅଛି। ଦୁଃଖ କଷ୍ଟ ତ୍ୟାଗ ଆଗରେ ନାହିଁ କୌଣସି ବଡ଼ ଏବେ ଜୀବନରେ ଡାହାଣୀ ଅଛି। ବିଚଳିତ ମନ ଆଉ ସନ୍ତୁଳିତ ମସ୍ତିଷ୍କକୁ ମୁଁ ଟାଣି ଅଛି। ସତ୍ୟ ବାଟରେ ଉଠାଣି ଆଉ ଅସତ୍ୟ ବାଟରେ ଗଡ଼ାଣି ଅଛି। ସୁବିଧା ମତେ ଅସୁବିଧାରେ ଦେଖି ଜାଣିଅଛି। ମୋର ପରିଚୟ ତ ମୁଁ ପରିଶ୍ରମୀ ଯୁବା ଏବଂ ଯୁବା ପାଇଁ ତ ଯୁବା ବାଣୀ ଅଛି। ଅସଫଳ ହେଲେ ବି କ'ଣ ସଫଳତାର ତ ଏହି କାହାଣୀ ଅଛି। ସମୟ ସମୟର କଥା ପ୍ରତ୍ୟେକ ସଫଳ ଜୀବନୀରେ ଅନେକ ଅସଫଳତାର ବାଣୀ ଅଛି। ସୁଖ ମିଳିବ ଦୁଃଖ କଷ୍ଟରେ ବି ଯେ ନିଶା ଦ୍ରବ୍ୟକୁ ଟାଣି ଅଛି। ପ୍ରକୃତରେ ମନୁଷ୍ୟ ପ୍ରକୃତି ହଜୁଛି ନିଜକୁ ଧୀରେ ବିଷ ଦେଇ ମାରିବା ବାଲା ସେ କଥାକୁ ବି ଜାଣିଅଛି। ଛୋଟ ଛୋଟ ପରିବର୍ତ୍ତନ ମଣିଷକୁ ପରିବର୍ତ୍ତିତ କରିବା ଜାଣିଅଛି। ବିବେକକୁ କାମରେ ନେଇ କର୍ମ କର ଏ ଯୁବା। ଏ ସିଂହାସନ ତ ରାଜା ପାଇଁ ଏବଂ ରାଜା ପାଇଁ ବି ରାଣୀ ଅଛି। ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଆମେ ଏକୁଟିଆ ନୁହଁ, ଆମ ସାଥରେ ବୁଢ଼ୀ ମା ଠାକୁରାଣୀ ଅଛି। ପରିଶ୍ରମ ବାଟରେ ଚାଲିଲେ ହାତ ଗୋଡ଼ ଥରିବନି। ଖାଲି ବେଳେ ବେଳର ଅଳସୁଆକୁ ହରାଇ ଦେଲେ ଏ ବହି ଯାଉଥିବା ଝାଳ ବି ଆମ ପାଇଁ ପାଣି ଅଛି। ଭୋକ ମରିଲା ପରେ ଖାଦ୍ୟ ମିଳୁଛି। ଯୁବ ଅବସ୍ଥାର ତ ଏହି ଗୋଟିଏ କାହାଣୀ ଅଛି। ମନକୁ ମାରିବା ଏବେ ପରିସ୍ଥିତି ନୁହଁ, ଅଭ୍ୟାସ ହେଲାନି। ଯାହା କଥା ତ ପ୍ରକୃତରେ ସିଏ ହିଁ ଜାଣିଅଛି। ଘରର ଦାୟିତ୍ୱକୁ ସୁବିଧା ଆଉ ନିଜର ସୁଖକୁ ଅସୁବିଧା ଭଳି ମାନିଅଛି। ବାପା ମା ଛାଇରେ ବଡ଼ ଏ ଯୁବା ବାପା ମାଙ୍କ ପାଇଁ ନିଜକୁ ପର୍ବତ ଭଳିଆ ଟାଣିଅଛି। ଯୁବ ଅବସ୍ଥା ପାଇଁ ପ୍ରତ୍ୟେକ ବସ୍ତୁ ମନ ହାରିଣୀ ଅଛି। ଆଖି ବନ୍ଦ କର ଆଉ ଖୋଜ, ମନକୁ ସନ୍ତୁଳିତ କରିବା ପାଇଁ ବି ମା ତାରିଣୀ ଅଛି। ସଂଘର୍ଷ ଦିନରେ ଏକୁଟିଆ ଏବଂ ସଫଳତା ସହ କର ତାଳି ଅଛି। ଆଉ କେତିକି ବାଟ ଚାଲିବାର ଅଛି କିଏ ଜାଣିଛି, କି କୋଉ ଶିଖରରେ ମଣି ଅଛି। ଅଧା ବାଟରୁ ଫେରିଯିବା, ବର୍ତ୍ତମାନରୁ ଖସିବା, ଏଭଳି ଯୁବାର ନାହିଁ ଭବିଷ୍ୟତରେ କୌଣସି କାହାଣୀ ଅଛି। ଚେଷ୍ଟା କରି ଛାଡ଼ିବା ବାଲାକୁ କିଏ ଜାଣୁଛନ୍ତି ୟା କିଏ ଜାଣିଅଛି। ଯେବେ ଡରେ ମନ ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଉତ୍ତରର ବାଣୀ ଅଛି। ଖାଲି ହାତରେ ଫେରିବନି କେବେ ପରିଶ୍ରମୀ ଯୁବା। ମନେ ରଖ ଦେବ ପାଇଁ ତ ଠାକୁରାଣୀ ଅଛି।